सर्वप्रथम ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ କିଛି କହିବା ପାଇଁ ଚାହେଁ ମୋ ବିଷୟରେ। ତ ମୁଁ କେମିତି ଖ୍ରୀଷ୍ଟିଆନ ହେଲି ସେଇଟା ବହୁତ ବଡ଼ କଥା। ତ ଯେମିତି ମୋର ଏବେ ଯେଉଁ ମୋର ଜୀବନ ବଞ୍ଚିଗଛି, ତ ମୁଁ ଏ ଦୁନିଆରେ ନଥାନ୍ତି, ତ ମୁଁ ସେଥିପାଇଁ ମୁଁ କହିବା ପାଇଁ ଚାହେଁ ମୋର ବଡ଼ ଦିଦିଆଙ୍କେ ତାଙ୍କେ ଯେମିତି ପ୍ରେ ଯାଉଥିଲେ ଏମିତି ଯାଇକି ଆସୁଥିଲେ। ତ ମୁଁ ସେ ଟାଇମ୍ରେ ମୁଁ ବିଶ୍ୱାସ କରୁନଥିଲି। ତ ମୋର ଗୋଟେ ଏମିତି ହେଲା ମୋର ପ୍ରୋବ୍ଲେମ୍, ମୋର ସବୁ ଶରୀର ମୋର କାମ କଲାନି। ତ ସେତେବେଳେ ମେଡ଼ିକାଲରେ ନେଲେ, ଆମ ଜିଜୁଆଙ୍କେ ସମସ୍ତେ ମୋତେ ମେଡ଼ିକାଲକି ନେଇକି ଗଲେ ରାତି 9ଟାରେ। ତ ସେଠି କହିଲେ, ମୋତେ ଦେଖିକି ଡକ୍ଟରମାନେ କହିଲେ ଯେ ଏ ଆଜି ରାତିରେ ମରିଯିବ ବୋଲି ମୋତେ ଡକ୍ଟର ଆଙ୍କେ ବି କହିଥିଲେ। ତ ମୋତେ ଆମ ଜିଜୁ କହିଲେ କି ଯେ ହଁ, ମରିଲେ ବି ଆମର, ବଞ୍ଚିଲେ ବି ଆମର ବୋଲି ସେ କହିଲେ।